2021 ଇଂରାଜୀ ବର୍ଷର ନବବର୍ଷ ସମସ୍ତଙ୍କର ପାଇଁ ସୁଖ ସମୃଦ୍ଧି ଆଣିଦେଉ। ଆଉ ଏଇ COVID-19 ଭଳିଆ ମହାମାରୀ ଆଉ ଯେମିତି ନ ଆସୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଏଇ COVID-19 ସମୟରେ ଯେଉଁ କୋଭିଡ୍ ୱାରିୟର ତାଙ୍କର ଜୀବନକୁ ପାଣି ଛଡ଼େଇ ଲୋକଙ୍କର ସେବା କରିଛନ୍ତି, ତାଙ୍କ ପ୍ରତି ମୋର ସମବେଦନା ରହିଛି। ଏବଂ ଆଗାମୀ ଦିନରେ ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ରୁହନ୍ତୁ। COVID-19ର ଟୀକାକରଣ ସମସ୍ତ ନହେଲା ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ଡିଷ୍ଟାନ୍ସ, ଦୁ ଗଜ କି ଦୂରୀ, ହାତ ଧୋଇବାଟା, ମାସ୍କ ଲଗାବାଟା ଏଇଟା ନିଶ୍ଚିତ ଭାବରେ ପାଳନ କରିବେ, ଏଇଟା ଆମର ଆଶା ଆଉ ଭରସା। ଥ୍ୟାଙ୍କ ୟୁ। ମୁଁ ଲୁସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା, ବଲାଙ୍ଗୀର ଜିଲ୍ଲା ତଥା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ନୂଆବର୍ଷରେ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା। ଆଉ ସମସ୍ତଙ୍କୁ ମୁଁ କାମନା କରୁଛି ମା ସମଲେଶ୍ୱରୀ, ମା ପାଟଣେଶ୍ୱରଙ୍କ ପାଖରେ ଯେ ତାଙ୍କର ଛତର ଛାୟା ତଳେ ରଖୁ ଆଉ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରିଦେଉ। ଏ COVID-19ର ନିୟମକୁ କିନ୍ତୁ ପାଳନ କରିବାଟା ଭୁଲିବା ନାହିଁ।